ନମସ୍କାର ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନ୍ଧାକୋବି ତରକାରୀ ବନେଇବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା ବନ୍ଧାକୋବି ତରକାରୀ କରିବା ପାଇଁ। ଏଠି ମୁଁ ବନ୍ଧାକୋବିକୁ ଏମିତି ପତଳା ପତଳା କରି କାଟିକି ରଖିଛି, ତା ସହିତ ଗୋଟେ ମିଡ଼ିୟମ ସାଇଜ୍ର ଆଳୁକୁ କାଟିକି ନେଇଛି। ମସଲା କରିବା ପାଇଁ ଏଠି ମୁଁ ଗୋଟେ ପିଆଜକୁ କାଟିକି ନେଇଛି, ଗୋଟେ ମିଡ଼ିୟମ ସାଇଜ୍ର ଟମାଟର, ଦୁଇଟା ତେଜପତ୍ର, ଆଉ ନେଇଛି ହାଫ୍ ଚାମଚ ଜିରା, କିଛି ଗ୍ରୀନ୍ ମଟର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏଠି ମୁଁ 3 ଚାମଚ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ, ଆଉ ନେଇଛି ଲୁଣ। ତ ପ୍ରଥମେ ଆମେ କୋବିକୁ ସିଝେଇବା, ସେଥିପାଇଁ ଏଠି ମୁଁ ଗୋଟେ ପ୍ରେସର୍ କୁକର୍ରେ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଦେଇ ଗରମ କରିବାକୁ ରଖିଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେବା, ଆଉ ତାପରେ ସେଥିରେ କାଟିକି ରଖିଥିବା କୋବି ଆଉ ଆଳୁକୁ ଦେଇଦେବା। ଏବେ ଆକୁ ଆମେ କଭର୍ କରି ମିଡ଼ିୟମ ଫ୍ଲେମ୍ରେ 2 ହ୍ୱିସିଲ୍ ଆସିବା ଯାଏ ସିଝିବାକୁ ଦେବା। 2 ହ୍ୱିସିଲ୍ ପରେ ଗ୍ୟାସ୍କୁ ବନ୍ଦ କରିଦେଇଥିଲି, ଆଉ ଏଠି ଅଟୋମେଟିକ୍ ପ୍ରେସର୍ ଗଲା ପରେ ଆକୁ ଖୋଲୁଛି। ଏଠି ଆମର କୋବି ଆଉ ଆଳୁ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବା, ଆଉ ସେଥିରେ 3 ଚାମଚ ସୋରିଷ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହୋଇଗଲେ ସେଥିରେ ହାଫ୍ ଚାମଚ ଜିରା ଆଉ ତେଜପତ୍ରକୁ ଦେଇଦେବା। ଜିରା ଟିକେ ଫୁଟିଗଲା ପରେ ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା, ଆଉ ପିଆଜକୁ ମଝିରେ ମଝିରେ ଗୋଳେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଇ ଭାଜି ନେବା। ପିଆଜ ଏଠି ଆମର ହୋଇଗଲାଣି। ଏବେ ଆମେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା, ଆଉ ଆକୁ ମଧ୍ୟ 1-2 ମିନିଟ୍ ପାଇଁ ଅଦା ଆଉ ରସୁଣର କଞ୍ଚା ବାସ୍ନା ଯିବା ଯାଇ ଭାଜି ନେବା। ଅଦା ଆଉ ରସୁଣ ଟିକେ ଭାଜି ହୋଇଗଲା ପରେ ଏବେ ଆମେ ଏଥିରେ ସବୁ ଶୁଖିଲା ମସଲା ଦେବା। ତ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା, ଆଉ ତାପରେ ସେଥିରେ 1/2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1/2 ଚାମଚ ଜିରା ପାଉଡ଼ର ଆଉ 1/2 ଚାମଚ ଧନିଆ ପାଉଡ଼ରକୁ ଦେଇ ମସଲାକୁ ସବୁ ଗୋଳେଇକି ଟିକେ ମିଶାଇଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଆକୁ ଏବେ ଏମିତି ମଝିରେ ମଝିରେ ଗୋଳେଇ କଭର୍ କରି ମସଲାକୁ କିଛି ସମୟ କଷି ନେବା। ଏଠି ଆପଣ ଦେଖିପାରୁଥିବେ ଟମାଟର ଆମର ନରମ ହୋଇଗଲାଣି, ଆଉ ମସଲା ମଧ୍ୟ ଭଲ ଭାବେ କଷି ହୋଇଗଲାଣି। ଏବେ ଆମେ ଏଥିରେ ରଖିଥିବା ଗ୍ରୀନ୍ ମଟରକୁ ଦେଇଦେବା, ଆଉ ଆକୁ ମଧ୍ୟ ମସଲା ସାଙ୍ଗରେ 1-2 ମିନିଟ୍ ପାଇଁ ଗୋଳେଇ ନେବା। ମଟରକୁ ମସଲା ସାଙ୍ଗରେ 2 ମିନିଟ୍ ଖଣ୍ଡେ ଗୋଳେଇଲା ପରେ ଏବେ ଆମେ ଏଥିରେ ସିଝେଇକି ରଖିଥିବା ବନ୍ଧାକୋବିକୁ ଦେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆମେ କୋବିକୁ ସିଝେଇଲା ବେଳେ ପକାଇଥିଲେ, ତେଣୁ ଏଠି ଆପଣ ଦେଖିକି ଆଉ ଅଳ୍ପ ଟିକେ ପକାଇବେ। ଲୁଣ ଦେଇ ମସଲା ସାଙ୍ଗରେ କୋବିକୁ ଗୋଳେଇକି ଭଲ ଭାବେ ମିଶାଇଦେବା, ଆଉ ଆକୁ ଏବେ ଆମେ କଭର୍ କରି ମିଡ଼ିୟମ ଫ୍ଲେମ୍ରେ ଆଉ 3-4 ମିନିଟ୍ ପାଇଁ ସିଝିବାକୁ ଦେବା। ମଝିରେ ଥରେ ଖଣ୍ଡେ କାଢ଼ିକି ଗୋଳେଇ ନେବା, ନହେଲେ ଏଇଟା ତଳେ ଲାଗିଯାଇପାରେ। ଏଠି କୋବି ଆଉ ଆଳୁ ମସଲା ସାଙ୍ଗରେ ସିଝିବାର 3-4 ମିନିଟ୍ ହୋଇଗଲାଣି। ଏବେ ଆମେ ଏଥିରେ 1/2 ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ତ ଏବେ ଆମର ବନ୍ଧାକୋବି ତରକାରୀ ରେଡ଼ି ହୋଇଗଲା। ଆକୁ ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଏବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ।